ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ତୃଣକ ନିରୋଧ ପଦ୍ଧତି। ଆଜି ଆମେ ପଢିବା କ'ଣ? ତାପରେ ଦେଇଛି ତୃଣକର ଶ୍ରେଣୀ ବିଭାଗ। କ'ଣ ଆଜି ବିଷୟ ନା ତୃଣକର ଶ୍ରେଣୀ ବିଭାଗ। ଆମେ ଯୋଉ ତୃଣକ, ବିଭିନ୍ନ ପ୍ରକାର ତୃଣକ ଦେଖୁଛୁ, ତାକୁ କେମିତି କ'ଣ ଶ୍ରେଣୀ ବିଭାଗ କରାଯାଇଛି। ତାକୁ ଆମେ ପ୍ରାୟତଃ ଆଠୁ ବି ଅଧିକା ପ୍ରକାର ଶ୍ରେଣୀ ବିଭାଗ କରାଯାଇଛି। ତମର ମୁଖ୍ୟ ଏଇ ତିନି ପ୍ରକାର ଭାଗରେ ଶ୍ରେଣୀ ବିଭାଗ ଯୋଉ କରାହେଇଛି, କ'ଣ କ'ଣ ସେ ବିଷୟରେ ପଢିବା। ଫାଷ୍ଟ, କାହା ଭିତ୍ତିରେ ଆମର ଶ୍ରେଣୀ ବିଭାଗ ହେଇଛି? ଯୋଉ ତୃଣକ ଅଛି, ତାର ଜୀବନ କାଳ ଭିତ୍ତିରେ ଫାଷ୍ଟ ଶ୍ରେଣୀ ବିଭାଗ କରାଯାଇଛି। ସେ କେତେ ବର୍ଷ ବଞ୍ଚୁଛି ଆଉ ସେ କେତେ ବର୍ଷ, କୋଉ କୋଉ କେତେ କୋଉ କୋଉ ବର୍ଷ ଯୋଉ ବଞ୍ଚୁଛି, ତାର ଭିତ୍ତିରେ ଗୋଟେ ଫାଷ୍ଟ ଶ୍ରେଣୀ ବିଭାଗ କରାଗଲା। ତାପରେ ଦ୍ୱିତୀୟରେ କାହା ଉପରେ ଭିତ୍ତିରେ ଶ୍ରେଣୀ ବିଭାଗ କରାଗଲା? ବୀଜ ପତ୍ର, କେତେଟା ପତ୍ର ଦଉଛି। ଯେତେବେଳେ ବୀଜ ଅଙ୍କୁରିତ ହଉଛି, ସେ କେତେଟା ପତ୍ର ଦଉଛି, ସେଇ ପତ୍ରର ଭିତ୍ତିରେ ହିଁ ଗୋଟେ ଶ୍ରେଣୀ ବିଭାଗ କରାଗଲା। ତାପରେ ହେଲା ସଂଯୁକ୍ତା ଭିତ୍ତିରେ ଶ୍ରେଣୀ ବିଭାଗ କରାଗଲା। ପ୍ରାୟତଃ ତିନିଟି ଭିତ୍ତିରେ ଶ୍ରେଣୀ ବିଭାଗ ତମ ବହିରେ ଦେଇଛି। ତୃଣକର ଶ୍ରେଣୀ ବିଭାଗ କଣ ଦେଇଛି? ଜୀବନ କାଳ ଭିତ୍ତିରେ ଶ୍ରେଣୀ ବିଭାଗ। ଜୀବନ କାଳ ଭିତ୍ତିରେ ତୃଣକକୁ ତିନି ଶ୍ରେଣୀ ବିଭକ୍ତ କରାଯାଇଛି। କଣ କଣ ପିଲାମାନେ? ଫାଷ୍ଟ ଗୋଟେ ହେଲା ଏକବର୍ଷୀ ତୃଣକ, ଦ୍ୱିବର୍ଷୀ ତୃଣକ, ବହୁବର୍ଷୀ ତୃଣକ। ଜୀବନ କାଳ ଭିତରେ ଶ୍ରେଣୀ ବିଭାଗ, ଜୀବନ କାଳ ଭିତରେ ଆମେ ତିନି ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ? ତିନି ଭାଗରେ। ଫାଷ୍ଟ ଗୋଟେ ହେଲା ଏକବର୍ଷୀ ତୃଣକ, ଦ୍ୱିବର୍ଷୀ ତୃଣକ, ବହୁବର୍ଷୀ ତୃଣକ। ଫାଷ୍ଟ ଆମେ ଜାଣିବା ଏକବର୍ଷୀ ତୃଣକ କାହାକୁ କୁହାଯାଏ। ଏକବର୍ଷୀ ତୃଣକ ଅଙ୍କୁରିତ ହୋଇ ଫୁଲ ଫଳ ଧରି ଗୋଟିଏ ବର୍ଷ ଓ ଋତୁ ଭିତରେ ମରିଯାଏ। କଣ କହିଲେ ପିଲାମାନେ? ଏକ ବର୍ଷୀ। ଏକ ବର୍ଷୀ ମାନେ ଗୋଟିଏ ବର୍ଷ। ଗୋଟିଏ ବର୍ଷ ଭିତରେ ଯଦି କୌଣସି ତୃଣକ କଣ କରେ ନା ଅଙ୍କୁରିତ ହୁଏ, ଫୁଲ ଧରେ, ଫଳ ଧରେ ଓ ବର୍ଷା ବର୍ଷ ଗୋଟେ ବର୍ଷ ବା କୌଣସି ଋତୁ, ମନେକର ଖରିଫ ଋତୁ ହଉ କି ରବି ଋତୁ ହଉ ବା କିମ୍ବା ଗୋଟେ ବର୍ଷ ମଧ୍ୟ ଯଦି ରହିଲା, ତା ଭିତରେ ସେ ତାର ଫୁଲ ଫଳ ଦେଇକି ମରିଯାଏ, ତାହେଲେ ସେଇ ଯୋଉ ଯୋଉ ଟାଇମ ପିରିୟଡ ରହିଲା, ତାକୁ କଣ କହିବା? ଏକ ବର୍ଷୀ ତୃଣକ। ତା ଭିତରେ ସେ କଣ କଣ ଉଦାହରଣ ଯାଉଛି? ଗୋଟେ ହେଲା ସୁଆଁ, ଜନିଶିର, ଜନିଶିରି, ଚାଖୁଣ୍ଡା, ପୋକଶୁଙ୍ଘା, ବାଡି ଅଁଳା ଇତ୍ୟାଦି। ଏସବୁ ହଉଛି ଏକବର୍ଷୀ ତୃଣକର ଉଦାହରଣ। ତମକୁ ଯଦି ପଚରା ହବ କଣ କଣ ଏକବର୍ଷୀ ତୃଣକର ଉଦାହରଣ ଦିଆ ହଉଛି, ତମେ କହିବ ସୁଆଁ, ଜନିଶିରି, ଚାଖୁଣ୍ଡା, ପୋକଶୁଙ୍ଘା, ବାଡି ଅଁଳା। ତାପରେ ନେକ୍ସଟ ପିଲାମାନେ ଯିବା ଦି ବର୍ଷୀ ତୃଣକ। ଦି ବର୍ଷୀ ତୃଣକ ପିଲାମାନେ କାହା କହିବା? ମାନେ ଦି ବର୍ଷୀ ମାନେ 2 ବର୍ଷ। 2 ବର୍ଷ ଜୀବନ ଚକ୍ର ଯିଏ କହିଲା, 2 ବର୍ଷ ତୃଣକର ଜୀବନ ଚକ୍ର 2 ବର୍ଷରେ ପୂରଣ ହୁଏ। କେତେ ବର୍ଷରେ? 2 ବର୍ଷରେ। ପ୍ରଥମ ବର୍ଷ ଏ ପ୍ରକାର ତୃଣକର ଅଙ୍ଗୀୟ ବୃଦ୍ଧି ଘଟେ। କଣ ଘଟେ ପିଲାମାନେ? ଫାଷ୍ଟ ତାର ବଡି, ମାନେ ଗଛ ଫାଷ୍ଟ ବଡି ବଢିଥାଏ। ତାପରେ ଦ୍ୱିତୀୟ ବର୍ଷରେ କଣ ହୁଏ ପିଲାମାନେ? ଏବଂ ଦ୍ୱିତୀୟ ବର୍ଷରେ ଫୁଲ ଫଳ ଧରି ଗଛ ମରିଯାଏ। ଦ୍ୱିତୀୟ ବର୍ଷରେ ସେ ଫୁଲ ଫଳ ଧରିବ, ତାପରେ ସେ ଗଛଟା ମରିଯାଏ। ତାର ଉଦାହରଣ କଣ ପିଲାମାନେ? ହେଲା ଜଙ୍ଗଲି ଗାଜର। ଜଙ୍ଗଲି ଗାଜର ହଉଛି 2 ବର୍ଷୀ ତୃଣକର ଉଦାହରଣ। ଯଦି ପଚରା ହବ, ମତେ ଗୋଟେ 2 ବର୍ଷୀ ତୃଣକର ଉଦାହରଣ ଦିଅ, ତମେ କଣ କହିବ? ଜଙ୍ଗଲି ଗାଜର। ବହୁବର୍ଷୀ ତୃଣକ 2ରୁ ଅଧିକ ବର୍ଷ ଏବଂ କେତେକ ପ୍ରାୟ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବଞ୍ଚନ୍ତି। ବହୁବର୍ଷୀ। ବହୁବର୍ଷୀ ତୃଣକ କାହା କହିବା? ଯେଉଁ ତୃଣକ ଗୁଡ଼ିକ 2 ବର୍ଷରୁ ଅଧିକ ବର୍ଷ ବଞ୍ଚିଲେ, ସେଗୁଡ଼ିକ ହେଲା ବହୁବର୍ଷୀ। ବର୍ଷ 2ରୁ ଅଧିକ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ପାରନ୍ତି। ସେଗୁଡ଼ିକ କଣ ସବୁ ତମକୁ କହିଥିଲି ଆଗରୁ, ଦୁବ ଦେଖେଇଥିଲି। ଏଇଟା ମୁଥା, ମୁଥା, ବେଣା, ବେରୁଆଁ ଓ ନାଗଫେଣୀ ଆଦି ଏକ ତୃଣକ ଅଟନ୍ତି। ଏସବୁ ହଉଛି ପିଲାମାନେ ସବୁ ବହୁବର୍ଷୀ ତୃଣକର ଉଦାହରଣ। ତାହେଲେ ମୁଁ ତମ ପାଇଁ ବନେଇ ଦେଇଛି ଚାର୍ଟ ଗୋଟେ, ଦେଖ। ଫାଷ୍ଟ ଏକ ବର୍ଷୀ ତୃଣକ, ଦ୍ୱିବର୍ଷୀ ତୃଣକ, ବହୁବର୍ଷୀ ତୃଣକ। ଏକ ବର୍ଷୀ ତୃଣକରେ କଣ ଯାଉଛି ଉଦାହରଣ? ସୁଆଁ, ଜନିଶ୍ରୀ, ଚାଖୁଣ୍ଡା, ପୋକଶୁଙ୍ଘା, ବାଡି ଅଁଳା। 2 ବର୍ଷରେ କଣ ଯାଉଛି? ଜଙ୍ଗଲି ଗାଜର। ବହୁବର୍ଷୀ ତୃଣକରେ କଣ ଯାଉଛି? ଦୁବ, ମୁଥା, ବେଣା, ବେରୁଆଁ, ନାଗଫେଣୀ, ଏସବୁ ଯାଉଛି ବହୁବର୍ଷୀ ତୃଣକର ଉଦାହରଣ। ଠିକ ଅଛି ପିଲାମାନେ, ଏବେ ଯେଉଁ ତମେ ଦେଖୁଛ ତୃଣକ, ଏଇ ତୃଣକ ନାଁ ହେଉଛି ପୋକଶୁଙ୍ଘା ତୃଣକ। ଏଇଟା ହେଉଛି ଏକବର୍ଷୀ ତୃଣକର ଉଦାହରଣ। ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ଚାଖୁଣ୍ଡା। ଏଇଟା ମଧ୍ୟ ଏକବର୍ଷୀ ତୃଣକର ଉଦାହରଣ। ଏଇଟା ଯେଉଁ ପିଲାମାନେ ଦେଖୁଛ, ଏଇଟା ନାଁ ହେଉଛି ଗାଜର ଘାସ। ଏଇଟା ମଧ୍ୟ 2 ବର୍ଷୀ ତୃଣକର ଉଦାହରଣ। ଏବେ ଯେଉଁ ଫଟୋଟା ଦେଖୁଛ ପିଲାମାନେ, ଏଇଟା ହେଉଛି ମୁଥା ଘାସ, ତ ମୁଁ ଆଗକୁ ମୁଁ ବତେଇଥିଲି। ଏଇଟା ହେଉଛି ଦୁବ ଘାସ, ଦୁବ ଘାସ। ତାପରେ ଯେଉଁ ଫଟୋଟା ଆସିବ, ଏଇଟା ହେଉଛି ନାଗଫେଣୀ, ନାଗଫେଣୀ। ଏଇସବୁ ହେଉଛି ବହୁବର୍ଷୀ ତୃଣକର ଉଦାହରଣ। ଜୀବନକାଳ ଭିତରେ ଶ୍ରେଣୀ ବିଭାଗରେ ବତେଇଲି। ଏବେ ଆମେ ନେକ୍ସଟ ପଢିବା ବୀଜପତ୍ର ଲକ୍ଷଣ ଭିତରେ ଶ୍ରେଣୀ ବିଭାଗ। କାହା ଭିତରେ ନା ବୀଜ ଯୋଉ ପତ୍ର ହଉଛି, ଅଙ୍କୁରୋଦ୍ଗମ ହଉଛି, ତା ଭିତରେ କେମିତି ଶ୍ରେଣୀ ବିଭାଗ କରାଯାଇଛି ସେ ବିଷୟରେ ତମକୁ ମୁଁ ଏବେ ପଢେଇବି। ଠିକ ଅଛି। ଫାଷ୍ଟ କଣ କହିଲା? ବୀଜପତ୍ର ଲକ୍ଷଣ ଦୃଷ୍ଟିରୁ କୃଷକକୁ ଏକବୀଜୀ ପତ୍ର ବା ସଂକୀର୍ଣ୍ଣ ପତ୍ରୀ ବା ଘାସ ଜାତୀୟ ତୃଣକ କୁହାଯାଉଛି। ଆଉ ଗୋଟେ କାହାକୁ ଓ ଦ୍ୱିବୀଜୀ ପତ୍ର ବା ବିସ୍ତୀର୍ଣ୍ଣ ପତ୍ର ତୃଣକ, ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମର ବୀଜପତ୍ରର ଲକ୍ଷଣ ଦୃଷ୍ଟିରୁ ତୃଣକକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ଏକବୀଜୀ ପତ୍ର, ଆଉ ଗୋଟେ ହେଲା ଦୁଇବୀଜୀ ପତ୍ର। ଏକବୀଜୀ ପତ୍ର ବା ସଂକୀର୍ଣ୍ଣ ପତ୍ର ଆଉ ବା ଏଠି ଦ୍ୱିବୀଜୀ ପତ୍ର ବା ବିସ୍ତୀର୍ଣ୍ଣ ପତ୍ର। ସଂକୀର୍ଣ୍ଣ ମାନେ ଲମ୍ବା ହେଇକି ପତ୍ର ଥିବ, ବିସ୍ତୀର୍ଣ୍ଣ ମାନେ ବିସ୍ତାର ହେଇକି ଯୋଉ ପତ୍ର ଗୁଡା ଥିବ, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାହେଲେ ଦୁବ, ସୁଆଁ, ରେଗଡା, ମାଣ୍ଡିଆ ଘାସ ଏସବୁ ଗୋଟେ ଗୋଟେ ଏକ ବୀଜପତ୍ରୀ। କୋଉ କୋଉ ଗୁଡା ସବୁ? ଏଗୁଡା ସବୁ ଏକ ବୀଜ ପତ୍ରର ଉଦାହରଣ। ଲବଙ୍ଗୀ, ସୋଲ, ସୁନସୁନିଆ, ଘରପୋଡ଼ିଆ ଆଦି ଦ୍ୱିବୀଜ ପତ୍ରର ଉଦାହରଣ ଅଟନ୍ତି। କୋଉ ଗୁଡ଼ିକ? ଏଗୁଡ଼ିକ ହଉଛି ସବୁ ଦୁଇ ବୀଜ ପତ୍ରର ଉଦାହରଣ ଅଟନ୍ତି। କିନ୍ତୁ ମୁଆ, ଜୁଆଣିଆ, ଗାଈଚରି ଚିରା ଆଦି ଏକବୀଜୀ ପତ୍ର ହେଲେ ବି ଏମାନେ ଘାସ ଜାତୀୟ ନୁହନ୍ତି। ଏମାନେ ଏକବୀଜୀ ପତ୍ର ହେଲେ ବି ମଧ୍ୟ ଏମାନେ ଘାସ ଜାତୀୟ ନୁହନ୍ତି। ଏଗୁଡ଼ିକ ମୁଥା ଜାତୀୟ ତୃଣକ କୁହାଯାଏ। କୋଉ ଗୁଡ଼ିକ ମୁଥା ଜାତୀୟ ତୃଣକ କୁହାଯାଏ? ମୁଥା, ମୁଆ, ଜିଆଣିଆ, ଗାଈ ଚିରା ଆଉ ଆଦି ଏକବୀଜ ପତ୍ର ହେଲେ ମଧ୍ୟ ଘାସ ଜାତୀୟ ନୁହନ୍ତି। ମୁଥା ଜାତୀୟ ତୃଣକର କାଣ୍ଡରେ ଗଣ୍ଠି ନଥାଏ, କିନ୍ତୁ ମୂଳରେ ଗଣ୍ଠି ଥାଏ। କୋଉଠି ଥାଏ? ମୁଥା ଜାତୀୟ ଇଏରେ ତାଙ୍କର କାଣ୍ଡରେ ନଥାଏ ଗଣ୍ଠି, ତାଙ୍କର କୋଉଠି ଥାଏ? ମୂଳରେ ଗଣ୍ଠି ଥାଏ। ତାହେଲେ ଏବେ ଆମେ ଦେଖିବା ଚାର୍ଟଟା। ବୀଜପତ୍ର ଲକ୍ଷଣ ଦି କରାଗଲା। ଗୋଟେ ହେଲା ଏକବୀଜୀ ପତ୍ର ବା ସଂକୀର୍ଣ୍ଣ ପତ୍ର, ଆଉ ଗୋଟେ ହେଲା ଦ୍ୱିବୀଜୀ ପତ୍ର ବା ବିସ୍ତୀର୍ଣ୍ଣ ପତ୍ର। ଏଥିରେ ଉଦାହରଣ ଗଲା ଦୁବ, ସୁଆଁ, ରେଗଡା, ମାଣ୍ଡିଆ ଘାସ। ଏଥିରେ କଣ ଗଲା? ଲବଙ୍ଗୀ, ସୋଲ, ସୁନୁସୁନିଆ, ଘର ପୋଡ଼ିଆ। ତାହେଲେ ପିଲାମାନେ, ମୁଁ ତମମାନଙ୍କୁ ଆଗରୁ ବତେଇଥିଲି ଏକବୀଜୀ ପତ୍ର କାହାକୁ କହିବା, ଦ୍ୱିବୀଜୀ ପତ୍ର କାହାକୁ କହିବା। ଦେଖ, ଏକବୀଜୀ ପତ୍ର ଯେଉଁ ବୀଜର ଅଙ୍କୁରୋଦ୍ଗମ ପରେ ଗୋଟିଏ ପତ୍ର ବାହାରିଥାଏ, ତାହାକୁ ଏକବୀଜୀ ପତ୍ର କହିବା। ଯେଉଁ ବୀଜର ଅଙ୍କୁରୋଦ୍ଗମ ପରେ ଦୁଇଟି ପତ୍ର ବାହାରେ, ତାକୁ ଦ୍ୱିବୀଜୀ ପତ୍ର କହିବା। ଆଉ ମୁଁ ତମକୁ ବତେଇଥିଲି ତାଙ୍କର କେମିତି କଣ ଚିହ୍ନିବ କୋଉଟା ଏକବୀଜୀ ପତ୍ର, କୋଉଟା ଦ୍ୱିବୀଜୀ ପତ୍ର। ଏକବୀଜୀ ପତ୍ରରେ ପତ୍ର କଣ ହେଇଥାଏ ନା ସମାନ୍ତରାଳ ହେଇଥାଏ। ପତ୍ର ଗୁଡ଼ିକ ଏମିତି ଲମ୍ବା ହେଇଥାଏ ଆଉ କଣ ଥାଏ? ସମାନ୍ତରାଳ। ତମେ ପତ୍ରଟାକୁ ଆଣିକି ଦେଖିବ, ସେଇଟା କେମିତି ଥାଏ ନା ଏମିତି ସମାନ୍ତରାଳ ଭାବରେ ଥାଏ। କିନ୍ତୁ ଯୋଉଟା ଦ୍ୱିବୀଜୀ ପତ୍ର, ସେଇଟା କେମିତି ଥାଏ ନା ଜାଲିକା। ଯେମିତି ତମେ ଯେକୌଣସି ପତ୍ର ଆଣିକି ଦେଖ, ଯୋଉ ଯାହାର ପତ୍ର ଗୁଡା ଜାଲିକା ଭଳିଆ ଇଏ ଥିବ, ଷ୍ଟ୍ରକ୍ଚର ଥିବ, ତାକୁ କଣ କହିବା? ଜାଲିକା ଶିରାବିନ୍ୟାସ। ଏଇଟା କହିବା ସମାନ୍ତରାଳ ଶିରାବିନ୍ୟାସ। ସମାନ୍ତରାଳ ରହିଲେ ସେଇଟା ହଉଛି ଏକବୀଜୀ ପତ୍ର, ଯଦି ଜାଲିକା ରହିଲା ସେଇଟା ହେଲା ଦ୍ୱିବୀଜୀ ପତ୍ର। ତାପରେ ଆଉ କଣ, ତାର ମୂଳକୁ ମଧ୍ୟ ତମେ ଦେଖିକି ତମେ ଜାଣିପାରିବ ଏଇଟା ଏକବୀଜୀ ପତ୍ର କି ଦ୍ୱିବୀଜୀ ପତ୍ର। ଯାହାର ମୂଳରେ, ମନେକର ତମେ ଧାନ ଚାଷରେ ଯୋଉ ଧାନର ଯଦି ତମେ ମୂଳଟାକୁ ଉପାଡ଼ିକି ଦେଖିବ, ତାର କଣ ଗୁଚ୍ଛଟା ଯଦି ମୂଳଟା ଉପରେ ଏଭଳିଆ ଗୁଚ୍ଛ ହେଇକି ଥାଏ, ଯାହାର ମୂଳ ଗୁଡ଼ିକ ଗୁଚ୍ଛ ଭଳିଆ ହେଇ ରହିଥାଏ, ତାହା ହଉଛି ଏକବୀଜୀ ପତ୍ରର ଲକ୍ଷଣ। ଯାହାର ମୂଳ କଣ ଥିବ ନା ଗୋଟେ ପ୍ରଧାନ ମୂଳ ଥିବ, ଗୋଟେ ଶାଖା ମୂଳ ଥିବ, ପ୍ରଶାଖା ମୂଳ ଥିବ, ସେଇଟା ହଉଛି ଆମର କଣ? ସେଇଟା ହଉଛି ଏକ ଦ୍ୱିବୀଜୀ ପତ୍ରର ଲକ୍ଷଣ। ଏଇ ଯୋଉ ଆହୁରି ବି ଅଛି, ତମେ ଯଦି ତାର ବୀଜର ମଞ୍ଜିକୁ ଦେଖିକି ତମେ ମଧ୍ୟ ଜାଣିପାରିବ। ଯୋଉ ମଞ୍ଜିକୁ ତମେ ମନେକର ବାଦାମର ମଞ୍ଜି, ଯୋଉ ମଞ୍ଜିଟା ତମେ ଅଲଗା କରି କରିଥିବ, ସେୟାକୁ କହିବା ଆମେ ଦ୍ୱିବୀଜୀ ପତ୍ର, ସେଇଟା ହଉଛି ଏକବୀଜୀ ପତ୍ର। ଏଇ ଲକ୍ଷଣ ଦେଖି ତମେ ଜାଣିପାରିବ କୋଉଟା ଏକବୀଜୀ ପତ୍ର, କୋଉଟା ଦ୍ୱିବୀଜୀ ପତ୍ର। ଏବେ ନେକ୍ସଟ ପିଲାମାନେ, ଆମେ ଏବେ ଜାଣିଲେ ବୀଜପତ୍ର ଲକ୍ଷଣ ଭିତ୍ତିରେ ଶ୍ରେଣୀ ବିଭାଗ। ଏବେ ନେକ୍ସଟ ପଢିବା ସଂଯୁକ୍ତା ଭିତ୍ତିରେ ଶ୍ରେଣୀ ବିଭାଗ। ସଂଯୁକ୍ତା ଭିତ୍ତିରେ ଶ୍ରେଣୀ ବିଭାଗ ଯୋଉ ଅଛି, ସେ ବିଷୟରେ ଆମେ ଏବେ ଜାଣିବା। ଶ୍ରେଣୀ ବିଭାଗ କଣ ହେଲା? ସଂଯୁକ୍ତା ଦୃଷ୍ଟିରୁ ତୃଣକକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଋତୁକାଳୀନ ତୃଣକ, ପରଜୀବୀ ତୃଣକ, ଫସଲ ସଂଯୁକ୍ତ ତୃଣକ। କେତେ ଭାଗରେ ବିଭକ୍ତ କରାଗଲା? ସଂଯୁକ୍ତତା ଦୃଷ୍ଟିରୁ ଆମକୁ ତିନି ଭାଗରେ ବିଭକ୍ତ କରାଗଲା। ଫାଷ୍ଟ କଣ ଅଛି? ସୁଆଁ, କନସିରି, ପୋକଶୁଙ୍ଘା, ବାଡି ଅଁଳା, ଏଗୁଡ଼ିକ ବର୍ଷା ଦିନେ ବଢୁଥିବା ତୃଣକକୁ ବର୍ଷା ଋତୁ ତୃଣକ କୁହାଯାଏ। କାହାକୁ କୁହାଯାଏ ବର୍ଷା ଋତୁ ତୃଣକ? କାହାକୁ କୁହାଯାଏ? ସୁଆଁ, କନିସିରି, ପୋକଶୁଙ୍ଗା, ବାଡ଼ିଅଁଳା ଏସବୁ ବର୍ଷା ଦିନେ ହୋଇଥାଏ। ତେଣୁ ଏହାକୁ ବର୍ଷା ଦିନ ତୃଣକ କୁହାଯାଏ। ଅଗର, ଗୟସା, ଅଣସରିସିଆ ଆଜି ଶୀତ ଦିନେ ବଢୁଥିବାରୁ ତୃଣକକୁ ଶୀତ ଦିନ ତୃଣକ କୁହାଯାଏ। କାହାକୁ କୁହାଯାଏ ଶୀତ ଦିନ ତୃଣକ? ଅଗର, ଗୟସା, ଅଣସରିସିଆ ଆଦି ଶୀତ ଦିନେ ବଢୁଥିବାରୁ ଏହାକୁ ଶୀତ ଋତୁ ତୃଣକ କୁହାଯାଏ। ଫାଷ୍ଟ ଦେଖିଦେବା ଆମେ। ଫାଷ୍ଟ ଆମେ ସଂଯୁକ୍ତ ତିନି ବିଭକ୍ତ ହେଲେ, ଗୋଟେ ଋତୁକାଳୀନ ତୃଣକ, ପରଜୀବୀ ତୃଣକ, ଫସଲ ସଂଯୁକ୍ତ ତୃଣକ। ଋତୁକାଳୀନ ତୃଣକ ଫାଷ୍ଟ ହେଲା ବର୍ଷା ଋତୁ ତୃଣକ କଣ ଯାଉଛି? ସୁଆଁ, କନିସିରି, ପୋକଶୁଙ୍ଗା, ବାଡ଼ିଅଁଳା। ଶୀତ ଋତୁରେ କଣ ଯାଉଛି? ଅଗର, ଗୟସ, ଅଣସରିସିଆ। ଏସବୁ ଆମର ଋତୁକାଳୀନ ଭିତରେ ହେଲା। ନେକ୍ସଟ ପଢିବା ପରଜୀବୀ ତୃଣକ। ପରଜୀବୀ ତୃଣକ କଣ କହିଲା ପିଲାମାନେ? ପରଜୀବୀ ତୃଣକ ପୋଷକ ଗଛରୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଗଛ ଗ୍ରହଣ କରି, ଖାଦ୍ୟ ଗ୍ରହଣ କରି ବଞ୍ଚେ। ପରଜୀବୀ ମାନେ ପର ଉପରେ ସେ ନିର୍ଭର କରିକି ତାର ଖାଦ୍ୟ ଇଏ କରିବ। ସେଇଟା କଣ ମାନେ ତମେ ଦେଖିଥିବ ନିର୍ମୂଳି, ନିର୍ମୂଳି ଲତା ଯୋଉ ଗଛ ଉପରେ ବଢିଗଲା, ସେ ଗଛକୁ ପୁରା ନଷ୍ଟ କରିଦବ। ଆଉ କଣ ଯାଉଛି? ମଲାଙ୍ଗ, ଷଣ୍ଢା। ଏଇ ସବୁ କଣ ନା ପରଜୀବୀ ତୃଣକର ଗୋଟେ ଗୋଟେ ଉଦାହରଣ। ତମକୁ ଯଦି ପଚରା ହବ କୋଉଟା ପରଜୀବୀ ତୃଣକର ଉଦାହରଣ, ତମେ କହିବ କଣ? ନିର୍ମୂଳି ଲତା, ମଲାଙ୍ଗ, ଷଣ୍ଢା। ଏସବୁ କଣ କରନ୍ତି ନା ଅନ୍ୟ ଉପରେ ଖାଦ୍ୟ ଗଛର ସାହାରା ନେଇ ସେଇ ଗଛରୁ ଖାଦ୍ୟ ଗ୍ରହଣ କରି ଏମାନେ ବଞ୍ଚନ୍ତି। ତାପରେ ଆମେ ପଢିବା ଫସଲ ସଂଯୁକ୍ତ ତୃଣକ। କେତେକ ନିର୍ଦ୍ଦିଷ୍ଟ ଫସଲ କ୍ଷେତରେ ବଢନ୍ତି, କିନ୍ତୁ ପରଜୀବୀ ତୃଣକ ପରି ଫସଲରୁ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ଫସଲ ସଂଯୁକ୍ତ ତୃଣକ କାହାକୁ କହିବା ପିଲାମାନେ? କହିଲା ଯେ କେତେକ ତୃଣକ ଅଛନ୍ତି, ଫସଲର କ୍ଷେତ୍ରରେ ବଢନ୍ତି, କିନ୍ତୁ ସେ ଫସଲରୁ ଖାଦ୍ୟ ଗ୍ରହଣ କରନ୍ତି ନା। ସେଇ ମାଟିରୁ କରିବେ, କିନ୍ତୁ କଣ କହିବା? ସଂଯୁକ୍ତ ତୃଣକ, ଫସଲ ସଂଯୁକ୍ତ ତୃଣକ। ଯେମିତି ଉଦାହରଣ ଦେଲା କଣ ନା ଧାନ ସହିତ ବାଳୁଙ୍ଗା। ଧାନ ସହିତ କୋଉ ତୃଣକ ପିଲାମାନେ ସବୁବେଳେ ଦେଖାଯାଏ? ବାଳୁଙ୍ଗା ତୃଣକ ଦେଖାଯାଏ। ଗହମ ସହିତ କୋଉ ତୃଣ ଘାସ ଦେଖାଯାଏ ନା କାନାରୀ ଘାସ ଆଜି ଫସଲ ଦେଖା ତୃଣକ ଦେଖାଯାଆନ୍ତି। ଏଇ ସବୁ ପିଲାମାନେ ହେଲା ଆମ ଯୋଉ ଆମ ତିନି ଭାଗ ବିଭକ୍ତ କଲେ। ଗୋଟେ ହେଲା କଣ? ଋତୁ ଭିତ୍ତିକ, ଫସଲର କାଳ ଭିତ୍ତି, ଜୀବନ କାଳ ଭିତ୍ତିରେ ଗୋଟେ ଇଏ କଲେ। ତାପରେ ବୀଜ ପତ୍ର ଲକ୍ଷଣ ଦୃଷ୍ଟିରୁ ତାକୁ ଭାଗ କଲେ। ତାପରେ ସଂଯୁକ୍ତ ଭିତରେ ଶ୍ରେଣୀ ବିଭାଗ କଲେ। ଏବେ ଦେଖିଦେବା ପରଜୀବୀ ତୃଣକର କଣ ଯାଉଛି? ନିର୍ମୂଳି, ମଲାଙ୍ଗ, ଷଣ୍ଢା। ଫସଲ ସଂଯୁକ୍ତ ତୃଣକ କୁହାଯାଉଛି ଧାନ ସହିତ ବାଳୁଙ୍ଗା, ଗହମ ସହିତ କାନରୀ ଘାସ। ତମେ ଏଇଭଳିଆ ଫ୍ଲୋ ଚାର୍ଟ କରି ହିଁ ତମେ ଯଦି ଲେଖିବ, ତମର ପ୍ରାୟ ମନେ ରହିବ, ତମ ମନେ ରଖିବାକୁ ଭଲ ସୁବିଧା ହବ। ପିଲାମାନେ, ତମେ ଯେଉଁ ଫଟୋଟା ଦେଖୁଛ, ଏଇଟା ହେଉଛି କ'ଣ କୁହାହେଉଛି ନା ପୋକଶୁଙ୍ଘା। ପୋକଶୁଙ୍ଘା ଏଇଟା ହେଲା ବର୍ଷା ଦିନିଆ ତୃଣକ। ନେକ୍ସଟ ଏଇଟା ଯେଉଁ ଦେଖୁଛ ଅଗର, ଅଗର ଜଟା, ଏଇଟା ହେଉଛି ଶୀତ ଦିନିଆ ତୃଣକ। ତାପରେ ନେକ୍ସଟ ଏଇଟା ଯେଉଁ ଦେଖୁଛ ପିଲାମାନେ, ଏଇଟା ହେଉଛି ଅଣସରିସିଆ। ଅଣସରିସିଆ ଏଇଟା ହେଉଛି ଶୀତ ଦିନିଆ ତୃଣକ। ତାପରେ ଏଇଟା ଯେଉଁ ପିଲାମାନେ ଦେଖୁଛ, ଏଇଟା କ'ଣ କହିବା? ନିର୍ମୂଳି ଲତା, ଯେଉଁଟା ପରଜୀବୀ ତୃଣକ ଅଟେ।